ପିଲାମାନେ ଆଜି ଆମେ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ପଦାର୍ଥ ବିଷୟରେ ଆଲୋଚନା କରିବା। ଆମେ ଆମ ଚାରିପାଖରେ ବିଭିନ୍ନ ପ୍ରକାରର ପଦାର୍ଥ ଦେଖିଥାଉ, ଯଥା ଘର, ଗଛ, ପାହାଡ଼, ବହି ଇତ୍ୟାଦି। ପଦାର୍ଥ ପିଲାମାନେ ଦୁଇ ପ୍ରକାରର, ପ୍ରାକୃତିକ ପଦାର୍ଥ ଓ ମନୁଷ୍ୟକୃତ ପଦାର୍ଥ। ପ୍ରାକୃତିକ ପଦାର୍ଥ ଯେଉଁ ପଦାର୍ଥ ଗୁଡ଼ିକ ପ୍ରକୃତି ଦ୍ୱାରା ଗଠିତ ତାହାକୁ ପ୍ରାକୃତିକ ପଦାର୍ଥ ବୋଲି କହିଥାଉ। ମନୁଷ୍ୟକୃତ ପଦାର୍ଥ ଯେଉଁ ପଦାର୍ଥ ଗୁଡ଼ିକ ମନୁଷ୍ୟଙ୍କ ଦ୍ୱାରା ଗଠିତ ହୋଇଥାଏ ତାହାକୁ ମନୁଷ୍ୟକୃତ ପଦାର୍ଥ ବୋଲି ଆମେ କହିଥାଉ। ପଦାର୍ଥର ଅବସ୍ଥା ତିନୋଟି ଅବସ୍ଥା ଥାଏ, ତାହା କଠିନ ଅବସ୍ଥା, ତରଳ ଅବସ୍ଥା ଓ ଗ୍ୟାସୀୟ ଅବସ୍ଥା। ଜଳ ଏକ ଏଭଳି ପଦାର୍ଥ ଯାହାର ତିନୋଟି ଅବସ୍ଥା ରହିଥାଏ, କଠିନ ଅବସ୍ଥା ବି ରହିଥାଏ, ତରଳ ଅବସ୍ଥା ବି ରହିଥାଏ ଏବଂ ଗ୍ୟାସୀୟ ଅବସ୍ଥା ବି ରହିଥାଏ। ଯେମିତି ବରଫକୁ ଆମେ ଉତ୍ତାପ ଦେଲେ ବା ତାପ ପ୍ରୟୋଗ କଲେ ତାହା ତରଳରେ ପରିଣତ ହୋଇଥାଏ, ତରଳକୁ ଏବଂ ଆଉ ଟିକେ ତାପ ପ୍ରୟୋଗ କଲେ ତାହା ଗ୍ୟାସୀୟରେ ପରିଣତ ହୋଇଥାଏ। ଏହି ପରିବର୍ତ୍ତନକୁ ଆମେ ଭୌତିକ ପରିବର୍ତ୍ତନ ବୋଲି କହିଥାଉ। ଏବେ ପଢ଼ିବା ପଦାର୍ଥର ଧର୍ମ ବିଷୟରେ। କଠିନ, ତରଳ ଓ ଗ୍ୟାସୀୟ ଅବସ୍ଥାର ଧର୍ମ ଆମେ ପଢ଼ିବା। ତିନୋଟି ଅବସ୍ଥା ଆମେ ଜାଣିଲୁ, ତିନୋଟି ପଦାର୍ଥ ଆମେ ଜାଣିଲୁ। କଠିନ ପଦାର୍ଥର ଆକାର ଥାଏ, ଆୟତନ ରହିଥାଏ ଏବଂ ବସ୍ତୁତ୍ୱ ମଧ୍ୟ ରହିଥାଏ। ସେ ଯେଉଁ ସ୍ଥାନରେ ରହିଥାଏ ତାର ସେ ସ୍ଥାନକୁ ସେ ଅଧିକାର କରିଥାଏ। ତରଳ ପଦାର୍ଥର ଆୟତନ ରହିଥାଏ, ବସ୍ତୁତ୍ୱ ମଧ୍ୟ ରହିଥାଏ, କିନ୍ତୁ ତାର ଆକାର ନଥାଏ। ତରଳ ପଦାର୍ଥକୁ ଆମେ ଯେଉଁ ପାତ୍ରରେ ରଖିଥିବା ତାହାର ପାତ୍ର ଅନୁଯାୟୀ ବା ସେ ପାତ୍ର ଉପରେ ସେ ନିର୍ଭର କରେ, ତାର ଆକାର ତାର ପାତ୍ର ଉପରେ ନିର୍ଭର କରି ରହିଥାଏ। ଗ୍ୟାସୀୟ ପଦାର୍ଥର ଆକୃତି ନଥାଏ କିମ୍ବା ଆୟତନ ମଧ୍ୟ ନଥାଏ, କେବଳ ବସ୍ତୁତ୍ୱ ଥାଏ ଏବଂ ଗ୍ୟାସୀୟ ପଦାର୍ଥକୁ ଆମେ ଆବଦ୍ଧ ପାତ୍ରରେ ରଖିପାରିବା, ଯେଭଳି ବେଲୁନ ହେଲା, ସିଲିଣ୍ଡର ହେଲା ଏବଂ ଏଇଭଳିଆ ଆବଦ୍ଧ କହିଲେ ହେଉଛି ବନ୍ଦ ରହିଥିବା ପାତ୍ରରେ ଆମେ କେବଳ ଗ୍ୟାସୀୟ ପଦାର୍ଥକୁ ରଖିପାରିବା। ଏବଂ ଗ୍ୟାସୀୟ ପଦାର୍ଥ ଯେଉଁ ଆବଦ୍ଧ ପାତ୍ର ରହିଥାଏ ଚତୁଃପାର୍ଶ୍ୱରେ ତାର ବ୍ୟାପିକି ରହିଥାଏ, ସେହି ପାତ୍ରରେ ସେ ବ୍ୟାପିକି ଥାଏ। ତାହେଲେ ପିଲାମାନେ ଆଜି ଆମେ ପଦାର୍ଥ କେତେ ପ୍ରକାରର, ପଦାର୍ଥର ଅବସ୍ଥା, ପଦାର୍ଥର ଧର୍ମ ବିଷୟରେ ଜାଣିଲୁ। ତାହାକୁ ଆମେ ଟିପି ରଖିବା, ପାଠ ପଢ଼ିବା ଏବଂ ପରବର୍ତ୍ତୀ ଶ୍ରେଣୀରେ ଅନ୍ୟ କିଛି ଆଲୋଚନା କରିବା।